ନମସ୍କାର, ଶୁଭ ସକାଳ। ଗପୁ ଗପୁ ଏପଟ ସେପଟ ବହୁତ କିଛି ଗପି ଦେଉଛି ନା? ପୂର୍ବ ବ୍ଲଗ୍ ଦେଖି ଆପଣମାନେ ସେଇଆ ଭାବୁଥିବେ କି କ'ଣ ଏପଟ ସେପଟ ଗପୁଛି। ଆଜି କିନ୍ତୁ ଗପଟା ଆଉ କିଛି ବିଷୟରେ। କ'ଣ କୁହନ୍ତି ତ? ଆଉ କୁହନ୍ତୁ, ଛାଡ଼ନ୍ତୁ ସେ କଥା। ପାଣିପାଗ ବିଶେଷଜ୍ଞମାନଙ୍କୁ ଛାଡ଼ିଦେଲେ ଆପଣମାନଙ୍କର ଅନୁମାନ କ'ଣ? ମାନେ ବୁଝିପାରୁନାହାନ୍ତି ନା କ'ଣ? କ'ଣ ପଚାରୁଛି? ଏଇ ମୌସୁମୀ ବିଷୟରେ। କେବେ ବରଷିବ? ସେ ଆସିବା ପୂର୍ବରୁ ଏଇ ଯେଉଁ ଗୁଳୁଗୁଳି ଆଉ ସେଥିରେ ବହୁଥିବା ମେଞ୍ଚାଇ ଝାଳ ପିନ୍ଧା କପଡ଼ାରେ ଲୁଣ ତିଆରି କରିଦେଉଛି। ଆପଣମାନଙ୍କର ବି ହେଉଛି ନା? ଯେଉଁମାନଙ୍କର ହେଉଥିବ, ସେମାନେ ମୋ କଥା ଶୁଣି ନିଶ୍ଚିତ ଭାବରେ ହସି ଦେଉଥିବେ। ସତ କହିଲି ନା? ପ୍ରାର୍ଥନା କରନ୍ତୁ ତ ମୌସୁମୀ ଜଲ୍ଦି ଆସିଯାଉ ମୋ ବାଲକୋନିରେ କିମ୍ବା ଆପଣଙ୍କର ବାଡ଼ି ବଗିଚାରେ ଯେଉଁ ସବୁ ଗଛ ମୂର୍ଝି ଯାଇଛି, ଏମିତି ସେମାନେ ହସି ଉଠନ୍ତୁ। ସେମାନେ ହସିଲେ ମୋତେ ମୋ ମୁହଁରେ ବି ହସ ଫୁଟି ଆସିବ। ଆସନ୍ତୁ, ସମସ୍ତେ ମିଶି ଜଗନ୍ନାଥ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ମୌସୁମୀ ଜଲ୍ଦି ଫେରି ଆସୁ। ଆସୁ ଆସୁ ଉଭୟ ଆମ ମା ପୃଥିବୀ ଓ ପୃଥିବୀବାସୀଙ୍କୁ ଶାନ୍ତି ପ୍ରଦାନ କରୁ। ଏଇଭଳିଆ କଥା ଭଲ ଲାଗୁଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଚ୍ୟାନେଲରେ ଯୋଡ଼ି ରହିବା ପାଇଁ ପ୍ଲିଜ୍ ଲାଇକ୍, ସେୟାର ଏବଂ କମେଣ୍ଟ କରି ମୋତେ ଉତ୍ସାହିତ କରିବେ। ଆପଣମାନଙ୍କର ମତାମତ ମୋ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଆ ଭିତରେ ମୁଁ କହିବାକୁ ଭୁଲି ଯାଇଛି, ଏଇଟା ହେଉଛି ମୋ ଶନିବାରର ବ୍ଲଗ୍ ଥିଲା। ଆଉ ବ୍ୟସ୍ତତା ଭିତରେ ମୁଁ ପକାଇ ପାରିନଥିଲି। ଏଇ ଆମେ ଶନି ମନ୍ଦିର ଯିବାକୁ ରାସ୍ତାରେ। ମୁଁ ଯାଇପାରେ ନପାରେ, ମା ବାପା କେବେ ଶନିବାର ଶନି ମନ୍ଦିର ଯିବା ଭୁଲନ୍ତିନି। ସେଇଟା ତାଙ୍କର ଅଭ୍ୟାସରେ ପାଲଟି ହେଇଛି। ମନରୁ ସବୁ ବାହାରିଯିବ, କିନ୍ତୁ ଶନି ମନ୍ଦିର ଯିବା କଥା ତାଙ୍କର କେବେ ନଜରରୁ ହଟେନି କି ମନରୁ ଯାଏନି। ଆଉ ଆମକୁ ସେ କେବେ କେବେ ଆଣନ୍ତି। ପିଲାଙ୍କୁ ଧରି ଆସିବା ସବୁବେଳେ ସମ୍ଭବ ହୁଏ ନା। ଆଉ ଏଇ ଭିତରେ ଆଜି ଆମେ ମା ପୁଅ ବାହାରି ପଡ଼ିଥିଲୁ। ସେ ତଳେ ଖେଳିବାକୁ ବାହାରିଥିଲା ଆଉ 2 ସେକେଣ୍ଡ ଭିତରେ ଆମେ ଶନି ମହାରାଜଙ୍କ ପାଖରେ ପହଞ୍ଚି ଯାଇଥିଲୁ। ଏମିତି ଥିଲା ଆଜିର ଦିନଟି। ଆପଣମାନଙ୍କର କେମିତି ଥିଲା, ନିଶ୍ଚିତ ଭାବରେ ଜଣାଇବେ। ଜୟ ଶନି ମହାରାଜ। ଏଠାରେ ତ ମିଙ୍କୁଲ ଭୋଗ ଖାଇ ମାନେ ତା'ର ଭୋଗ ସରୁନଥାଏ। ଫାଳେ ମିଠେଇ ଦେଇଥାନ୍ତି ନନା, ସେ ତାକୁ ଘର ପହଞ୍ଚିଗଲା ତା ଭାଇ ପାଇଁ ନେଇକି। ଏଠି ତ ଦେଖିପାରୁଥିବେ, ତା ବାବା ବିସ୍କିଟ୍ ଦେଉଛନ୍ତି। ଆପଣମାନେ କେହି ଜାଣିଛନ୍ତି କି ଯେ କେବଳ ଶନି ଦଶା ଥିଲେ ଶନି ମନ୍ଦିର ଯାଆନ୍ତି କି ଏମିତି ବି ଯାଇ ହେବ? ଯେଉଁମାନେ ଜାଣିଥିବେ, ପ୍ଲିଜ୍ ଦୟାକରି କମେଣ୍ଟରେ ଜଣାଇବେ। ସତରେ ମୁଁ ଆ ବିଷୟରେ କିଛି ଜାଣିନାହିଁ। ଖାଲି ଇଏ ଯାଆନ୍ତି ଆଉ ମୋତେ ବହୁତ ଭଲ ଲାଗନ୍ତି। ମୁଁ ନାଇଁ, ମୁଁ ବି ଟିକେ ଠାକୁରଙ୍କ ଦର୍ଶନ କରିକି ଆସିବି। କେବଳ ଗୋଟିଏ ଜିନିଷ ମୁଁ ଜାଣିଛି ଯେ ଶନି ମହାଦେବଙ୍କୁ ଆଖି ବନ୍ଦ କରି ପ୍ରଣାମ କରନ୍ତିନି। ଆ ଭିତରେ ଆସିଲା ଟାଇମ୍ରେ ଆମ ଧ୍ରୁବର କିଛି ବହି ଦୋକାନ ବହି ନେଲୁ ଆଉ ଅଳ୍ପ ଆଳୁ ପିଆଜ କିଛି ନେଇକି ଫେରି ଆସିଲୁ। ଆଉ ଏମିତି ଥିଲା। ଆସିଲା ବେଳକୁ ତ ଗେଟ୍ ପଡ଼ିଥିଲା, ନିକୋଲ ଟ୍ରେନ୍ ଦେଖୁଥିଲା। ରହିଲି, ଜୟ ଜଗନ୍ନାଥ।